ସକାଳୁ ସକାଳୁ ପୂଜାପାଠ କରି କୌଶଲ୍ୟା ଦେବୀ ରୋଷେଇ ଘରକୁ ଆସି ଚୁଲାକୁ ପ୍ରଣାମ କଲା। ହେ ମା ଅନ୍ନପୂର୍ଣ୍ଣା ଦେବୀ, ମୋ ରୋଷେଇ ଘରେ ତୁମେ ସବୁବେଳେ ଥାଅ। କୌଶଲ୍ୟା ଦେବୀ ପ୍ରତିଦିନ ରୋଷେଇ ଘର ହିଁ ତାର କାର୍ଯ୍ୟ ଆରମ୍ଭ କରିଥାଏ। ଆରେ କୌଶଲ୍ୟା ଭଉଣୀ, ଓ କୌଶଲ୍ୟା ଭଉଣୀ, ଘରେ ଅଛ କି? କୌଶଲ୍ୟା କହିଲା, ଆରେ ପଦ୍ମା ଭଉଣୀ, ତୁମେ ଘର ଭିତରକୁ ଆସ। ଯେପରି ପଦ୍ମା ଘର ଭିତରକୁ ଆସିଲା, ତାକୁ ରୋଷେଇର ବାସନା ଆସିଲା। ଆରେ ବାହ, କେତେ ସୁନ୍ଦର ବାସନା ଆସୁଛି, କ'ଣ ବନେଇଛ? କୌଶଲ୍ୟା କହିଲା, ଆଜି ପଣ୍ଡିତ ଆସିବେ ନା, ତାଙ୍କ ପାଇଁ ରୋଷେଇ କରୁଛି। ପଦ୍ମା କହିଲା, ଯାହା ବି କୁହ କୌଶଲ୍ୟା ଭଉଣୀ, 50 ବର୍ଷ ବୟସରେ ବି ତୁମେ ଯବାନ ପରି ଅଛ, ଆଉ ଏମିତିରେ ତୁମେ କେତେ ଦିନ ତୁମ ରୋଷେଇକୁ ସମ୍ଭାଳିବ? ତୁମ ଦୁଇ ପୁଅଙ୍କ ବାହାଘର କରିଦିଅ। କୌଶଲ୍ୟା କହିଲା, ଏଥିପାଇଁ ତ ମୁଁ ଆଜି ପଣ୍ଡିତଙ୍କୁ ଡକେଇଛି, ଆଉ ମୋର ଦୁଇ ପୁଅ ଲକ୍ଷ୍ମଣ ଏବଂ ଭରତ ମଧ୍ୟ ଘରକୁ ଆସୁଛନ୍ତି। ପଦ୍ମା କହିଲା, ଆଚ୍ଛା ଦୁହେଁ କେଉଁଠି ଚାକିରି କରୁଛନ୍ତି? କୌଶଲ୍ୟା କହିଲା, ଭରତ ବେଙ୍ଗଲରେ, ଆଉ ଲକ୍ଷ୍ମଣ ପଞ୍ଜାବରେ। ପଣ୍ଡିତ ମୋତେ ବହୁ ଝିଅ ଦେଖାଇଲେଣି, କିନ୍ତୁ ମୋତେ ଶାକାହାରୀ ଖାଉଥିବା ଝିଅ ଦରକାର। ଦୁହେଁ କଥାବାର୍ତ୍ତା କରୁଥିଲେ, ପଣ୍ଡିତ ଆସିଗଲେ ଆଉ କହିଲେ, ଏଇ ଦେଖନ୍ତୁ କୌଶଲ୍ୟା ଭଉଣୀ, ତୁମେ ଯେପରି କହିଥିଲ ସେପରି ଝିଅ ବ୍ରାହ୍ମଣ ଘରୁ। କୌଶଲ୍ୟା କହିଲା, ପଣ୍ଡିତେ ଏଇ ପ୍ରସ୍ତାବ ପକ୍କା କରିଦିଅନ୍ତୁ, ମୋତେ ଏପରି ଝିଅ ଦରକାର। ଏତିକିରେ କୌଶଲ୍ୟା ଦେବୀର ଦୁଇ ପୁଅ ଗଳାରେ ଫୁଲମାଳ ପିନ୍ଧି ପହଞ୍ଚିଗଲେ। ପଞ୍ଜାବୀ ବୋହୁ ପୁନମ ଓ ବଙ୍ଗାଳୀ ବୋହୁ ରଶ୍ମିତା ପ୍ରଣାମ କଲେ। କୌଶଲ୍ୟା କହିଲା, ଆରେ ତୁମେ ଦୁହେଁ ଏମାନଙ୍କୁ କେଉଁଠୁ ନେଇ ଆସିଲ? ଭରତ କହିଲା, ମା ଇଏ ମୋ ସ୍ତ୍ରୀ ରଶ୍ମିତା। ଲକ୍ଷ୍ମଣ କହିଲା, ଆଉ ମା ଇଏ ମୋ ସ୍ତ୍ରୀ ପୁନମ। ଏହା ଶୁଣି କୌଶଲ୍ୟା ରାଗିଗଲା ଆଉ କହିଲା, କ'ଣ ହେଲା, ତୁମେ ଦୁଇ ଜଣ ବଙ୍ଗାଳୀ ପଞ୍ଜାବୀ ବୋହୁ ନେଇ ଆସିଲ, ଆଉ ମୋତେ ଜଣେଇଲ ନାହିଁ? ଲକ୍ଷ୍ମଣ କହିଲା, ମା ଆମ ପାଇଁ ଆପଣ ଆମ ସ୍ତ୍ରୀଙ୍କୁ ଆପଣେଇ ନିଅ, ପ୍ଲିଜ୍ ମା, ପ୍ଲିଜ୍। ଶେଷରେ କୌଶଲ୍ୟା ଦେବୀ ସେମାନଙ୍କୁ ଆପଣେଇଲା। କୌଶଲ୍ୟା କହିଲା, ତୁମେ ଦୁଇ ଜଣ ଶୁଣ, ବର୍ତ୍ତମାନ ତୁମେ ଦୁହେଁ ମୋ ରୋଷେଇ ଘରକୁ ସମ୍ଭାଳ। ପୁନମ କହିଲା, ମା ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସମ୍ଭାଳି ନେବୁ। ପୁଣି ସେଦିନ ବିତିଗଲା। ଆଗ ଦିନ ରୋଷେଇ ପାଇଁ ରଶ୍ମିତା, ଆରେ ପୁରା ଫ୍ରିଜ୍ରେ ତ ଘାସ ଭରି ହୋଇ ରହିଛି, ଗୋଟିଏ କାମ କରେ, ବଜାରରୁ ଯାଇ ତାଜା ମାଛ ନେଇ ଆସେ। ପୁଣି ରଶ୍ମିତା ଯେପରି ବଜାର ଯାଉଥିଲା, ତାଙ୍କ ପଡ଼ୋଶୀମାନେ ଚାହିଁ ରହିଥାନ୍ତି। କିଛି ସମୟରେ ରଶ୍ମିତା ମାଛ ଆଣି ରୋଷେଇ କଲା। ପୁନମ କହିଲା, ଓ ତୁମେ ଶୀଘ୍ର ରୋଷେଇ କାଲି କର, ମୁଁ ରୋଷେଇ କରିବି। ରଶ୍ମିତା କହିଲା, ଆରେ କିଛି ସମୟ ଅପେକ୍ଷା କର। ଏହିପରି ଦୁଇ ଯାହା ଏଣେ ତେଣେ କରି ରୋଷେଇ କଲେ। ଅନ୍ୟପଟେ ଖାଇବା ଟେବୁଲରେ ଭରତ, ଜଣା ନାହିଁ ଏ ଦୁଇ ଜଣଙ୍କୁ ରୋଷେଇ ପାଇଁ କେତେ ସମୟ ଲାଗିବ। ଲକ୍ଷ୍ମଣ କହିଲା, ଭରତ ଚାଲ ଯିବା, ବାହାରେ ଖାଇନେବା। କୌଶଲ୍ୟା କହିଲା, ଆରେ ଅପେକ୍ଷା କର, ଦେଖ ଖାଇବା ଆସିଗଲା। ଯେପରି ରଶ୍ମିତା ଖାଇବା ପାଖକୁ ଆଣିଲା, ତେବେ ଦୁର୍ଗନ୍ଧ ହେଲା। କୌଶଲ୍ୟା କହିଲା, ଛି ଏ ଦୁର୍ଗନ୍ଧ କେଉଁଠୁ ଆସୁଛି, ଲାଗୁଛି ପଡ଼ୋଶୀ ଘରୁ। ରଶ୍ମିତା କହିଲା, ମା ଦେଖନ୍ତୁ, ମୁଁ ମୋର ପ୍ରଥମ ରୋଷେଇରେ ମାଛ ତରକାରୀ ରୋଷେଇ କରିଛି, ଖାଇକି କୁହନ୍ତୁ କେମିତି ଲାଗୁଛି। ବଙ୍ଗାଳୀ ବୋହୁର ରୋଷେଇ ଦେଖି କୌଶଲ୍ୟାର ମନ ଖରାପ ହୋଇଗଲା। ହେ ଭଗବାନ, ଏ ମୋର ବଙ୍ଗାଳୀ ବୋହୁ କ'ଣ ରୋଷେଇ କରିଛୁ, ଏସବୁ ମୁଁ ଖାଇବିନି, ମୁଁ ପଞ୍ଜାବୀ ବୋହୁର ଖାଇବା ଖାଇବି। ପୁଣି ପୁନମ ତାର ଖାଇବା ଆଣି ପରଶିଲା, ମା ମୁଁ ମଟନ କରି ନାନ୍ ପୁରୀ ବନେଇଛି, ଖାଇକି କୁହନ୍ତୁ କେମିତି ଲାଗୁଛି। ପଞ୍ଜାବୀ ବୋହୁର ଖାଇବା ଦେଖି କୌଶଲ୍ୟାର ମୁହଁ ଶୁଖିଗଲା। ହେ ଭଗବାନ, ମୋ ରୋଷେଇରେ ଆଜି ପର୍ଯ୍ୟନ୍ତ ପିଆଜ ରସୁଣ ନିଷେଧ ଥିଲା, କିନ୍ତୁ ଏ ଦୁଇ ଯା ଆଜି ମାଛ ମାଂସ ରୋଷେଇ କରିଦେଲେ। କୌଶଲ୍ୟାକୁ ଭୋକ ତ ଲାଗୁଥିଲା, କିନ୍ତୁ ତାକୁ ରୋଷେଇ ଘରର ଚିନ୍ତା ଥିଲା। ସେ ଶୀଘ୍ର ରୋଷେଇ ଘରକୁ ଯାଇ ଦେଖିଲା, ରୋଷେଇ ଘରେ ଜିନିଷପତ୍ର ଏଣେ ତେଣେ ପଡ଼ିଛି। କୌଶଲ୍ୟା କହିଲା, ଆରେ ଓ ମୋର ବଙ୍ଗାଳୀ ପଞ୍ଜାବୀ ବୋହୁ, ଶୀଘ୍ର ଏଠାକୁ ଆସ। ପୁନମ କହିଲା, ହଁ ମା, କ'ଣ କହୁଥିଲେ? କୌଶଲ୍ୟା କହିଲା, ଶୁଣ, ଶୀଘ୍ର ମୋ ରୋଷେଇ ଘରକୁ ସଫାସୁତୁରା କର। ଶାଶୁ କହିବା ପରେ ଦୁଇ ଯା ସଫାସୁତୁରା କଲେ, କିନ୍ତୁ ଧୀରେ ଧୀରେ ସମୟ ବିତିଲା, ଅଥଚ ଦୁଇ ଯାଆଙ୍କ ମଧ୍ୟରେ ଭଲ ପଡ଼ିଲା ନାହିଁ। କେବେ ବଙ୍ଗାଳୀ ଯା ପଞ୍ଜାବୀ ଯାଆର ଖାଇବା ଖରାପ କରେ ତ କେବେ ପଞ୍ଜାବୀ ଯା ବଙ୍ଗାଳୀ ଯାଆର ଖାଇବା ଖରାପ କରେ। ଏହା ଦେଖି ଶାଶୁ କୌଶଲ୍ୟା, ବସ୍ ବହୁତ ହେଲା, ଯେତେବେଳେ ଦେଖ ତୁମେ ତୁମେ ଝଗଡ଼ା ଲାଗୁଛ, ଆଜିଠାରୁ ତୁମେ ତୁମେ ଅଲଗା ଅଲଗା ରୋଷେଇ କରିବ। ପୁଣି କୌଶଲ୍ୟା ଦେବୀ ରୋଷେଇ ମଝିରେ କାନ୍ଥ ବନେଇ ରୋଷେଇ ଘରକୁ ଦୁଇ ଭାଗ କରିଦେଲା। ଦୁଇ ଯା ଭାରି ଖୁସି ଥିଲେ, କିନ୍ତୁ କିଛି ଦିନ ଗଲା ପରେ ଦୁଇ ଯାଆଙ୍କୁ ଏକା ଏକା ଅନୁଭବ ହେଲା। ଶେଷରେ ଦୁଇ ଯା ଏକାଠି ରହିବାକୁ ନିଷ୍ପତ୍ତି ନେଲେ, ଆଉ ଏହା ଦେଖି କୌଶଲ୍ୟା ଦେବୀ ଖୁସି ହେଲା ଏବଂ ରୋଷେଇ ଘରକୁ ପୁଣି ଗୋଟିଏ କରିଦେଲା।
ବର୍ତ୍ତମାନ ଦୁଇ ଯା ଖୁସିରେ ରହିଲେ।